ସତ୍ୟବାଦୀରେ ସଞ୍ଜୟ ଅରୁପଙ୍କ ପାଇଁ ଭୋଟ୍ ଭିକ୍ଷା କଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ସତ୍ୟବାଦୀ ମହାବୀର ମନ୍ଦିରଠାରୁ ଶୋଭାଯାତ୍ରାରେ ଆସି ପଞ୍ଚସଖା ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ ଓ ଶପଥ ଗ୍ରହଣ ପରେ ପ୍ରତିଶ୍ରୁତି ଦେଇଥିବା କାମ କରାଯିବ ବୋଲି ଦମ୍ଭକ୍ତି ପ୍ରକାଶ କରିଥିବା ବେଳେ ସତ୍ୟବାଦୀରେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କୁ ଶଙ୍ଖଚିହ୍ନରେ ଭୋଟ୍ ଦେବାକୁ ଅନୁରୋଧ କରିବା ସହିତ ପୁରୀ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ଭୋଟ ଦେଇ ନିର୍ବାଚନ କରିବା ପାଇଁ ଅନୁରୋଧ କରିଥିଲେ ଭିକେ ପାଣ୍ଡିଆନ। ରୋଡ୍ ଶୋ ହଉ କିମ୍ବା ଆମର ଯେଉଁ ମିଟିଂ ତାହେଲା, ନିଶ୍ଚୟ ସତ୍ୟବାଦୀବାସୀଙ୍କର ନିଶ୍ଚୟ କିଛି ନା କିଛି ଆଶୀର୍ବାଦ ଆଉ ସ୍ନେହ ରହିଛି ବିଜୁ ଜନତା ଦଳ ପାଇଁକି, ନବୀନଙ୍କ ପାଇଁକି, ଆମକୁ ବି ଯଦି କିଛି କୃପା ତାଙ୍କଠୁ ହେବ ଉପକୃତ। ପଟ୍ଟନାୟକ ଦେଖିବାକୁ ଆମକୁ ମିଳିନଥିଲା, ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁ ଯାହା ଉପରେ ଆମର ନିଶ୍ୱାସ ଚାଲେ, ତାଙ୍କ ବିଷୟରେ ଏଇଭଳିଆ ଗୋଟେ ମନ୍ତବ୍ୟ ହେଲା, ଏଇଟା ବହୁତ ଦୁଃଖଦାୟକ, ଯନ୍ତ୍ରଣା ହେଉଛି, ଗୋଟେ ଆମକୁ ବେଦନା ହେଉଛି। ଆଉ କିଏ କ'ଣ କଲା ନ କଲା ସେ ବିଷୟରେ ମୁଁ କିଛି କହିବିନି, କିନ୍ତୁ ଆମକୁ ଗୋଟେ ଯନ୍ତ୍ରଣା ହେଉଛି। ବିରୋଧୀ କଥା ମୁଁ କହୁନି, ମୁଁ ତ ପୁରୀ ଜିଲ୍ଲା ଲୋକ ନା, ମୁଁ ଡେଲାଙ୍ଗ ପିଲା ଆଜ୍ଞା, ଆପଣ ସତ୍ୟବାଦୀରେ ମୁଁ ଡେଲାଙ୍ଗ ପିଲା, ପାଖ ପିଲା, ଆମେ ଜନ୍ମ ହେଇ ପ୍ରଭୁ ଜନ୍ମ ଦେଲେ ଏଇ ଜିଲ୍ଲାରେ। ଆଉ ପ୍ରଭୁଙ୍କ ଉପରେ ମନ୍ତବ୍ୟ ଯଦି ଏମିତି ହେବ, ଏଇଟା ଗୋଟେ ବେଦନା ହେଉଛି, ଗୋଟେ ଆର୍ତ୍ତନାଦ ହେଉଛି, ତା ବିଷୟରେ ମୁଁ କିଛି କହିବାକୁ ମୋର ଶବ୍ଦ ନାହିଁ। ପୁରୀରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା। ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ କଳାକେଶର ମୂଳମନ୍ତ୍ର।